କଣଟେ ଢାଳିଯିବ ଯେ ଏଇଟା କଣଟେ ଚକୋଲେଟ ଚକୋଲେଟ ଫୁଟେଇ ପାରୁନୁ ମତେ ହେ କେତେ ପ୍ରକାର ଚକୋଲେଟ ଅଛି ଦେଖିଲୁ କେତେ ପ୍ରକାର ଚକୋଲେଟ ଦିଦି ଖାଇବ ସେମିତି ନୁହଁ ତୋ ଜିଭ ଦେଖି କେମିତି ହେଇଛି କଲର ଦେଖି ଇଏ ହେ କେମିତି କଲର ହେଇଗଲେ ଖାଇଦେଲୁ ଗୋଟେ ବୋଧେ ଏଥିରେ ଖାଇଦେଇଛୁ ରେ ପିଙ୍କ କଲର ଦେଖି କୋଉଟା କୋଉଟା ପିଙ୍କ କଲର ଦେଖିଛି ଏ ଏଇଟା ରେଡ୍ କଲର ରେଡ୍ କଲର ସବୁ ଖା ନା ଦେହ ଖରାପ ରଖିଦେ ସେଇଥିରେ ରଖିଦେ ହେ ବୋଉ ବୋତଲଟା ଆଣିଲୁ ସେଟା ଆଣେ ସେଟା ଆଣୁ ସେତିକି ଖାନି ଯିବ ଦେଖି କେତେ କଲର ହେଲେ ଟିକେ ଆଉଥରେ ଦେଖିବା ହେଇଟି ଲାଖି ହେଇଛି ଦେହରେ ଏଇ ଯେ ତଳେ ପେଲେ ଦେଖି ତ ଯିବ ଦେଇ ଯିବ ଯିବ ଦେଖି ଯିବଟା ବୋଲିକି ଦେଖନ୍ତୁ ସିଧା ହେ ଗଲା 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 ଚକୋଲେଟ ଗଲା ହେ ଯା ଦେଖେ ଦେଖେ ଏଠି ଅଛି ଖାସ ହଉଛି ଯୋଉ କାଇଁ ତୁ ପାଟି ଦେନୁ କାଇଁ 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 ହାତ କାଇଁ ମାନେ କାନ୍ତି ପକଉଛି ଭଲ ଲାଗୁଛି ଦେଖି କେମିତି ଲାଗୁଛି କହିଲୁ ଦେଖି ଏଇଟା ନୁନୁ ଏଇଟା ରଖୁନୁ ଦିଦି ପାଇଁ ନାଇଁ ଥୁଆ ହେଇଛି ମାଣିନି ମାଣିନି ତୁ କାଇଁ ଏଥିରେ ଖାଲି ଦେବ ରେ ମାଣିନି ହେ ଗଲା ଗଲା ମୁଁ କଣ କହିଲି ଲ
ନାଇଁ ଅଛି ଭାଇ ଦେଖୁନ ଅଛି ଦେଇ ଅଛି କାଇଁ ଯେ ହାତ ଦେଖୁନ ହାତକୁ ଦେ ମତେ ଗୋଟେ ଦେଲୁ କ'ଣ କ'ଣ କହିଲି ଦେ ହଉ ଗୋଟେ ଦେ ଦେଖି ଦେଲୁ ମତେ ଦେ ଶୋଇଲା ବହୁତ ଶବ୍ଦ ଖାଇଦେଲୁ ଦେଖି ଆଖି ଗିନା ଦେଖି କାହିଁ ଗିନା ଦେଖି ଯା ସେ ସବୁ ଫିନିଶ चबुक दही आधे की चबुक दही कौन लगे मिठा कौन उठ तू जाई थी लाइज दुकान आइलो नी आज नी कहाँ आइलो नी आज कहाँ आइलो नी कुरकुर कहाँ आइलो एक रतान था तो खाई था आज आज आने में दुकान कर ले कहाँ दुकान आने चप्पल भी दिखे आज में चप्पल भी दिखे सिबू को जाओ चु কি ভাঙ্গিল চশমা আউ কিনে আনিয়া হ্যাঁ হ্যাঁ কেমন ভাঙ্গি দিয়ে লগাইল দেখিয়া লগন দিয়ে দেখিয়া কেন দেখা হ্যাঁ এটি কম করছ ଝିଅ ଏଇ ଚକୋଲେଟ୍ଟା ଆଣିଲୁ ସେ ଚକୋଲେଟ୍ ଲଗେଇଦେବ ଏଇଟା ଲଗେଇଦେବ ଏଇଟା ଲଗେଇଦେବା ଠିପ ଥୋଇଦେ କୋଉଠୁ ଆଣିବା କୋଉଠୁ ଆଣିବା କ'ଣଟେ ଦେଖି ଦେଖି ବସ ଏଇଟା ମୋର ପଡ଼ିଥିଲା କହିଯାଉଛୁ ଭାଙ୍ଗିଗଲା ଭାଙ୍ଗେନି ଭାଙ୍ଗେନି ଥୋଇଦେ ଥୋଇଦେ ଖେଳିବୁ ଖେଳିବୁ କୁଆ ଯାଉଛୁ ଦେଇ ଭାଙ୍ଗିଲୁ ମାଡ଼ ଖାଇବୁ ମାଡ଼ ଖାଇବୁ ମାଡ଼ ଖାଇବୁ ଆଣିବି ପାଞ୍ଚ ଜଣ ଆଣି ମାଡ଼ ଖାଇବୁ ମାଡ଼ ଖାଇବୁ ତୁ ସବୁ ଜିନିଷ ଭାଙ୍ଗି ଦେଉଛୁ ତୁ ସବୁ ଜିନିଷ ଭାଙ୍ଗି ଦେଉଛୁ ତୁ ଅମାନିଆ କ'ଣ କରୁଛୁ ଖାଇଛି ଚକୋଲେଟ୍ କ'ଣ ଖାଇଛ ଆଜି କ'ଣ ଖାଇଛ ଆଜି ହଁ ଆଉ କିଛି ଖାଇନୁ ଖାଲି ଚକୋଲେଟ୍
ଆଉ କ'ଣ ଖାଇଛୁ କହୁନୁ? ଆଉ ଏଇଠି ପଡ଼ିଥିଲା। ଆଉ କ'ଣ ଖାଇଛୁ? ଦେବୁନି? ହଉ ଦଉନୁ ଗୋଟେ ମତେ। ତୁ ଖାଇଛୁ? ଆଉ ଦିଦି ପାଇଁ ରଖିନୁ? ଏଇଠିକା ଦୋକାନରେ। ତୁ ଏଇଠିକା ପାଖକା, ତୁ କ'ଣ ଖାଇଛୁ କହ ଆଗ। ହେ କି ଚାଲୁଛୁ ନା? ଏ ବା ଏଇ ବଢ଼ିଆ ଚାଲୁ, ଏ ବଢ଼ିଆ ଚାଲୁଛି ଆଉ। ଦେଖି ଯେଉଁ ଦେଖି ଡେଇଁଲୁ ଟିକେ ଦେଖିବା କେମିତି ଦେଉଛୁ। ଡେଇଁଲୁ ଡେଇଁଲୁ ଏ ଏକ୍ସରସାଇଜ କଲୁ ଦିଦି, କେମିତି ଏକ୍ସରସାଇଜ କରି ଦେଖି। ଏକ୍ସରସାଇଜ ହେଉଛି ଏମିତି, ଏ ବଢ଼ିଆ ଏକ୍ସରସାଇଜ କରୁଛି ଝିଅ। ତୁ କାଠୁ ଶିଖିଲୁ? କାଠୁ ଶିଖିଛୁ? କ'ଣ ହେଇଛି ଚଷମା? ଦେଖି କେମିତି ଭାଙ୍ଗିଛି ଦେଖି, ଦେଖୁନୁ ଭଲ ଦେଖି କେମିତି ଭାଙ୍ଗିଛି। କିଏ ଲଗେ କିଏ ଭାଙ୍ଗିଲା କିଏ ନା? କୋଉଠୁ ଆଣିବା? ଦୋକାନରୁ ଆଣିବା? କୋଉ ଦୋକାନରୁ? ଆଉ କ'ଣ ଆଣିବା? ଆଉ ତୁ ତ ଅମାନିଆ ପିଲା, ତୋ ପାଇଁ କିଛି ଆସିବନି। ଦେଉନୁ ଦି କହିଥିଲୁ, କହୁନା ଡେ ଅନଉନୁ ଏଡ଼ନା।